କଣ ଦେଖିଲେ ଆପଣ ଆଜି ସେଇ ଜାଗାର? ମୁଁ ଆମ ଘର ଅଗଣାରେ ବସିଥିଲି, ଦୁଇ ରାଉଣ୍ଡ ଗୁଳି ଶୁଭିଲା, ଶୁଭିଲା ପରେ ଦେଖିନି ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି, ଗୁଳି ଫୁଟିଲା ପରେ ଛଅ ସାତ ଜଣ ଲୋକ ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ, ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ, ଆଉ ଫୋନ୍ ଫାନ୍ କଲା ପରେ ତାପରେ 15-20 ମିନିଟ୍ ପରେ ବସ୍ଟା ଏଠୁ ଚାଲିଗଲା। ପାଟିମୁଣ୍ଡ କିଛି ଆବାଜ ନାହିଁ, ଆଉ ପବ୍ଲିକ ବି ଏଠି କେହି ନଥିଲେ। ରକ୍ତ ଫକ୍ତ କିଛି ଦେଖିଲେ? ମୁଁ ତ ଏଠିକି ଆସିନାହିଁ, ଆଉ ମୁଁ ଯାହା ସେଇଠୁ ବସିକି ଦେଖୁଛି। ଆଉ ଏଇ ଘଟଣାରୁ ଆପଣଙ୍କ ଘର କେତେ ବାଟ ହବ? 3 ପରେ। ଏଇ ଘଟଣା ଜାଗାରୁ ଆପଣଙ୍କ ଘର କେତେ ସହ ମିଟର ହବ? ଏଇଟା ବୋଧେ 50 ମିଟର ପରେ ହବ। ଏଇ ଯୋଉ ଆପଣଙ୍କର ସେତେବେଳେ ଟାଇମଟା କେତେ ହବ? ଟାଇମ ବୋଧେ 3 ପରେ ହବ। କେତୋଟି ଗାଡ଼ି ଥିଲା ଏଠି? ଗୋଟିଏ ଗାଡ଼ି। ସିଏ ତାଙ୍କ ଝିଅକୁ ଆସିବ, ଝିଅ କାଲି 8 ମାମୁଁ କହିଲାନି କାଲି ଆସିବାର ଅଛି। ସିଏ ହ୍ୟୁମାନ ରାଇଟ୍ ବାଲା ହେଇଛି। ମୋ ନାଁ ଜୟନ୍ତ କୁମାର ବେହେରା, ଘର ମାର୍କଣା। ଆମେ ଘରେ ଥିଲୁ, ଶୋଇଥିଲୁ ସେ ଟାଇମ୍ରେ 3-3.5 ଭିତରେ। 3 ଗୁଳି ସାଉଣ୍ଡ ହେଲା, ଫାୟାରିଂ ସାଉଣ୍ଡ ହେଲା। ତାପରେ ଘରୁ ବାହାରକୁ ଦେଖିଲା ବେଳେ ପୋଲିସ ମାନେ ବାହାରେ ସବୁ କଥା ହେଉଥିଲେ ଫୋନ୍ରେ, 6-7 ଜଣ ପୋଲିସ ଥିଲେ, ସେମାନେ କଥା ହେଉଥିଲେ। ତାପରେ ଆମେ ଭିତରୁ ପଳେଇଲୁ। ନା ନା, ସେମିତି କିଛି ଦେଖିନୁ, ଖାଲି ଫାୟାରିଂ ସାଉଣ୍ଡଟା ଶୁଣୁ। ପୋଲିସ ମାନେ ଫୋନ୍ରେ କଥା ହେଉଥିଲେ, ଫାୟାରିଂ ପରେ ଫୋନ୍ରେ ସେମାନେ ବାହାରକୁ ବାହାରିକି ଫୋନ୍ରେ କଥା ହେଲେ, ବାସ୍ ସେତିକି ଆମେ ଦେଖିଛୁ। ଗୋଟେ ଗାଡ଼ିରେ 6-7 ଜଣ ଭିତରେ ଥିଲେ, ତା ଭିତରେ 3-3.5 ଭିତରେ। ତମ ଘର ଥାନାରୁ କେତେ ବାଟ? ଥାନାରୁ 1/2 କିଲୋମିଟର। ସେଗୁଡ଼ା ଆମେ ଦେଖିନୁ, ଫାୟାରିଂ ବାସ୍ ଆବାଜଟା ଶୁଣିଛୁ, ତାପରେ ଫାୟାରିଂ ହେଇଛି କ'ଣ ସେଗୁଡ଼ା ସବୁ କିଛି ଦେଖିନୁ। ବାସ୍ ପୋଲିସ ସବୁ ବାହାରେ ଥିଲେ, ତାପରେ ଆମେ ଭିତରୁ ପଳେଇଲୁ। ଗାଡ଼ି 15-20 ମିନିଟ୍ ଭିତରେ ଥିଲା ଗାଡ଼ି।